ଥମ୍ବନେଲ୍ ଏମିତି ବନା ହଉ ଯେକୌଣସି ପ୍ରକାର। ତ କେମିତି ବନେଇବା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମ ପାଖରେ ଅଛି କିଛିଟା ଏଡ଼ିଟିଂ ଆପ୍। ତା ଭିତରେ ଆମେ କାଇନମାଷ୍ଟର ଆଗେ ଚୁଜ୍ କରିବା, ତାପରେ ଏଡ଼ିଟିଂ କରିବା। ତ କେମିତି ଏଡ଼ିଟିଂ କରିବା, ଥମ୍ବନେଲ୍ଟା ବି ବନେଇବା କେମିତି, ଭିଡ଼ିଓ ବି ହେବ, ଥମ୍ବନେଲ୍ ବି ହେବ, କେମିତି ହେବ, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ କାଇନମାଷ୍ଟରକୁ ଅନ୍ କରିଦେଇଛେ। ମୋ ନେଟ୍ ଅନ୍ ଅଛି ବୋଲି ଏମିତି କିଛି ଅଛି, ବିନା ନେଟ୍ରେ ଚାଲିବ ଏଇଟା। ତ ଦେଖିପାରୁଥିବେ, ନିଜ ଫୋନ୍ରେ ହିଁ ରେକର୍ଡ଼ିଂ କରିଛି, ଆପଣ ଦେଖିପାରୁଥିବେ। ଦେଖିବା ଆଉ ଦେଖିପାରୁଥିବେ, ଗୋଟେ ଥମ୍ବନେଲ୍ ଆଗତୁରିଆ ବନେଇକି ରଖିଥିଲି ଏଠି, ସେମିତି କିଛି ଗୋଟେ ନୂଆ ବନେଇବା। ଦେଖିପାରୁଥିବେ, ସବୁ ଫଟୋ ଆଡ଼୍ କରିଛି। କୁହନ୍ତି PNG, ଯାହାକି ମୁଁ ଡାଉନଲୋଡ଼୍ କରି କରିଛି। ସେମିତି ବି ଆପଣଙ୍କୁ ଲିଙ୍କ୍, ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ଦେଇଦେବି। ଦେଖିବି ସେ ସେମିତି କିଛି ଆପ୍, ଯାହାକି ଆମେ PNG ବି ଆଣିକିନି ଫଟୋ ୟୁଜ୍ କରିପାରିବେ, କିଛି କପିରାଇଟ୍ ବି କିଛି ବି ଲାଗିବନି। ତେବେ ଷ୍ଟାର୍ଟିଂ କରିବା। ଫାଷ୍ଟ ଗୋଟେ ୱାଲପେପର୍ ନେବା। ତ କେମିତି ନେବା? ଫାଷ୍ଟ ମିଡ଼ିଆକୁ ଯିବା, ଇମେଜ୍। ତ ଫାଷ୍ଟ ଗୋଟେ ୱାଲପେପର୍ ନେବା। ଦେଖିବା, ମୋର ଅଲରେଡ଼ି ଏତିକି ଡାଉନଲୋଡ଼୍ ଅଛି। ଡାଉନଲୋଡ଼୍ ନାହିଁ ଯଦି ଡାଉନଲୋଡ଼୍ କରିଦେବେ, ନହେଲେ ନର୍ମାଲି ଗୋଟେ ୱାଲପେପର୍ ନେଇଯିବେ। ତାକୁ ଆମେ କଲର୍ ଫିଲ୍ କରିବା। ତ ତାକୁ ଆମେ ଟଚ୍ କଲୁ, ସାଇଡ଼୍ରେ ଆସିଲା, ଆପଣ ଦେଖିପାରୁଥିବେ। ଏବେ ଆସିବ କଲର୍। କଲର୍ ଫିଲ୍ କରିବା, ଯେଉଁ କଲର୍ ଚାହୁଁଥିବେ ଫିଲ୍ କରିଦେବା ଆରାମସେ। ତ ଦେଖିପାରୁଥିବେ, ନୋଟିଫିକେସନ୍ ଅନୁସାରେ କଲର୍ ଫିଲ୍ ହେଇଗଲା। ତ ଆପଣ ଯେଉଁ କଲର୍ ଚାହିଁବେ ୟୁଜ୍ କରିପାରିବେ। ଆଉ ତା କଲର୍ର ଟିକେ ହାଇଲାଇଟ୍ ଲାଇଟ୍ଟା କମେଇ ପାରିବେ, ବଢ଼େଇ ବି ପାରିବେ। ତ ନର୍ମାଲି ଆମେ ଗୋଟେ କଲର୍ ନେଇଗଲୁ ଏବେ ଚୁଜ୍ କରି। ଦେଖିବେ, କଲର୍ ବି ନେଇପାରିବେ, ନହେଲେ ପଛର ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଫଟୋ ବି ନେଇପାରିବେ। ତ ଫଟୋ ବି କେମିତି ଆଡ଼୍ ହେବ, ତାକୁ ବି କହିଦେବୁ। ତ ଟେକ୍ସଟ ଲେଖିବା, ଆମେ ଲେଖିବା। ଆମେ ବ୍ଲାକ୍ କଲର୍ ନେଇଛେ ଅଲରେଡ଼ି। ତ ଆମେ ଲେଖିବା କି ଏଡ଼ିଟିଂ କେମିତି, ଏଡ଼ିଟିଂ କେମିତି କରାଯାଏ ନା କରିବା। ଓକେ, କିଛି ବି ଚାହିଁକି ଯାହା ଚାହିଁବେ ଲେଟର୍ ଲେଖିପାରିବେ, କିଛି ଅସୁବିଧା ନାହିଁ। ଦେଖି ସାରିଲା ପରେ ତାକୁ ବଡ଼ କରି ମଝାମଝି ସେଣ୍ଟର ପଏଣ୍ଟରେ ରଖିଦେବା। ତ ଫଣ୍ଟ ଷ୍ଟାଇଲ୍ ଦେଖିପାରୁଥିବେ, ଫଣ୍ଟ ଯେଉଁ କୌଣସି ଫଣ୍ଟ ବି ଆପଣ ୟୁଜ୍ କରିପାରିବେ, ଲେଟର୍ ସାଇଜ୍। ତ ଆମେ ନର୍ମାଲ୍ ଫଣ୍ଟ ଗୋଟା ୟୁଜ୍ କରିବୁ, କିଛି ପସନ୍ଦ ନାହିଁ। ଫଣ୍ଟ ସାଇଜ୍ ଅଲରେଡ଼ି ହେଇସାରିଛି। ତାପରେ ଯିବା ଆମର ଫଟୋ। କି ଆମେ PNG photo ସବୁ ୟୁଜ୍ କରୁଛୁ। PNG କେଉଁଠୁ ଡାଉନଲୋଡ଼୍ କରିବେ ବିନା କପିରାଇଟ୍ରେ, ତ ତାର ଲିଙ୍କ୍ ବି ତଳେ ଡେସ୍କ୍ରିପସନ୍ ଦିଆଯିବ। ତ ଆପଣ ଚାହୁଁଛନ୍ତି ଚାହିଁଲେ ଡାଉନଲୋଡ଼୍ କରିପାରନ୍ତି। ଯେକୌଣସି ଫଟୋର PNG ଆପଣ ଆଣିପାରିବେ। ସେ PNG download ମାରିଦେଲେ ଅଟୋମେଟିକ୍ ଆପଣଙ୍କର ଖାଲି ଫଟୋଟା ହିଁ ଆସିବ ବିନା ବ୍ୟାକ୍ଗ୍ରାଉଣ୍ଡର। ତ ଦେଖିବେ, ଥମ୍ବନେଲ୍ରେ ଫଟୋଟା ଗୋଟେ କାଇନମାଷ୍ଟର ଗୋଟେ କରିବ। ତ କେମିତି ଗଲେ, ନେକ୍ସଟ ଭିଡ଼ିଓରେ ଏହାର ପୁରା ପ୍ରୋସେସିଂ କହିଦେବି। ତ ଏଇଟାକୁ ନର୍ମାଲି ଏଇଟା ଫଟୋ ଆଣିକିନି କଟ୍ ମାରିକିନି ରଖିବେ, ସାଇଜ୍ କରି ସେଣ୍ଟର କରରେ ରଖିଲେ ଟିକେ ଭଲ ଲୁକ୍। ଯେତେ ଲୁକ୍ ଭଲ ଲାଗିବ, ସେତେ ଆପଣ ଚାହିଁବେ ଯେ ଟ୍ୟାପ୍ କରିବା ପାଇଁ। କାଇନମାଷ୍ଟରର ବି ଆଉ ଯେତେକ ଭିଡ଼ିଓ ରିଲେଟେଡ଼ ଆଉ ଭିଡ଼ିଓ, ସବୁ ଭିଡ଼ିଓ ଯାହା ବେଲେ ଷ୍ଟାର୍ଟିଂରୁ ତ ପକାଇ ହେବନି, ତ ନର୍ମାଲି ଗୋଟେ ଗୋଟେ କରି ପକାଇବାକୁ ପଡ଼ିବ। ଦେଖିବା, ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଚାଲେ ଦେଖିଦେବା କେମିତି। ଦେଖିବା, ଏମିତି କିଛି ଥମ୍ବନେଲ୍ ବି ବନେଇ ପାରିବେ, ଆଉ କିଛି ନହେଲେ ଆଉ ରିଲେଟେଡ଼ କିଛି ଏମିତି କିଛି।